ଦିନେ ଏମିତି ପାଇପ୍ କାଟିକିରି ଆମେ ତା ଦେହରେ କରୁଥିଲୁ କ'ଣ ନା ଅମୃତଭଣ୍ଡା ନଳୀରେ ପେଁ କାଢ଼ି ଏମିତି କାଟିବ କାଟିକିରି ଏମିତି କାଟିବ ଏମିତି କଟା ହେବ କଟା ହେଇକିରି ବେଲୁନ ଆସିବ ବେଲୁନରେ ଏମିତି ପଶିବ ଆଜ୍ଞା ଏମିତି ବେଲୁନରେ ପଶିବ ନାତୁଣୀ ଖେଳିବ ଛୋଟ ଛୁଆ ତ ଛୁଆରୁ ବୁଝେଇ ଦେଲେ ଗଲା ଆଉ କ'ଣ ଅଛି ଏମିତି ହେବ ଏଇ ନଳୀଟା ଏ ନଳୀ ଆଗରେ ପଶିବ ରହ ସେମିତି ହେଉଛି କରେଇ ଦେବୁନି ଆଉ ମୁଁ କ'ଣ କରିବି ଏମିତି ପଶିବ ଏମିତି ପଶିକିରି ଏମିତି ବନ୍ଧା ହେବ ସୂତା ଦେହରେ ଏମିତି ବନ୍ଧା ହେବ ଏମିତି ବନ୍ଧା ହେଲା ଖେଳିବ ତାପରେ ଏମିତି ଫୁଙ୍କା ହେବ ଆଉ ତାପରେ ୟାପରେ ଏମିତି ହେବ ହେଇଗଲା ହଁ ଏଇଠି ଖେଳିବ ବି ପାଗଳ ହେଲା ବାଜୁଛି ଏଇଟା ବଢ଼ିଆ ବାଜୁଛି ପିଲା ଖେଳିବେ ଆଉ ଫୁଙ୍କିଦେ ଆଉ ତ ଫୁଙ୍କିଲୁ ମାନେ ହସୁଛି ଆଜ୍ଞା କହିଲି ଏମିତି କରିବେ ପିଲାଙ୍କୁ ଖେଳିବେ ବଢ଼ିଆ ଲାଗୁଛି ପିଲା ଖେଳିବେ ଆଉ ଅମୃତଭଣ୍ଡା ଗଛ ଥବ ଆଣି ଏମିତି କରିବେ ଏ ଦେଖୁନାହାନ୍ତି ଆଜ୍ଞା